ନମସ୍କାର, ଆପଣମାନେ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ ଭିଡ଼ିଓ। ନମସ୍କାର ଦର୍ଶକ ବନ୍ଧୁ। ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘର ଅହୋରାତ୍ର ବିକ୍ଷୋଭ। ମିଶନ ଶକ୍ତି ମହିଳାମାନେ ନିଜ ଅଧିକାର ପାଇଁ ଏକତ୍ର ହୋଇଛନ୍ତି। ଦରମା ବୃଦ୍ଧି ଏବଂ ସ୍ଥାୟୀ ନିଯୁକ୍ତି ଦାବିରେ ତାଙ୍କ ଆନ୍ଦୋଳନ ଅଗ୍ରସର ହୋଇଛି। ତେବେ ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟଟି, ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ, କାରଣ ଏହିଭଳି ଭିଡ଼ିଓ ଆମ ଚ୍ୟାନେଲରେ ସର୍ବପ୍ରଥମେ ଆସିଥାଏ। ଯେପର୍ଯ୍ୟନ୍ତ ସରକାର ମିଶନ ଶକ୍ତି ବିଭାଗର କାର୍ଯ୍ୟନିର୍ବାହୀ କମିଟି ବା ଇସିଙ୍କର ରିଷ୍ଟ୍ରକ୍ଚରିଂ ପ୍ରତ୍ୟାହାର କରିନାହାନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନରୁ ହଟିବେ ନାହିଁ ବୋଲି ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଇସି ସଦସ୍ୟମାନେ ଏଭଳି ଜିଦ୍ରେ ଅଟଳ ରହି ସରକାରଙ୍କୁ ଚ୍ୟାଲେଞ୍ଜ କରିଛନ୍ତି। ଆଜି ପୂର୍ବାହ୍ନରେ ଆନ୍ଦୋଳନକାରୀମାନେ ଏକ ଶୋଭାଯାତ୍ରାରେ ମାଷ୍ଟର କ୍ୟାଣ୍ଟିନ୍ରୁ ବାହାରି ଲୋୟର ପିଏମ୍ଜିରେ ପହଞ୍ଚିବା ପରେ ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘ ପକ୍ଷରୁ ପ୍ରତିବାଦ ସଭା ଆୟୋଜନ କରାଯାଇଥିଲା। ଅପରାହ୍ନରେ ମିଶନ ଶକ୍ତି ବିଭାଗର ପ୍ରମୁଖ ଶାସନ ସଚିବଙ୍କୁ ଦାବିପତ୍ର ଦିଆଯାଇଥିଲା। ଦାବିଗୁଡ଼ିକ ସଂକ୍ରାନ୍ତରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। ତଥାପି ରିଷ୍ଟ୍ରକ୍ଚରିଂ ଆଦେଶ ପ୍ରତ୍ୟାହୃତ ନ ହେବା ଯାଏଁ ଇସି ମହିଳାମାନେ ଦିବାରାତ୍ର ଗଣଧାରଣାରେ ବସି ରହିବାକୁ ନିଷ୍ପତ୍ତି ନେଇଛନ୍ତି। ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘର ବରିଷ୍ଠ ନେତ୍ରୀ ବିଷ୍ଣୁପ୍ରିୟା ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମାବେଶରେ ସଂଘର ସଭାପତି ଜୟନ୍ତ ଦାସ, ଶୈଳବାଳା ରଥ, ପ୍ରଭାତୀ ସାହୁ, ଗୌରାଙ୍ଗ ପାଣିଗ୍ରାହୀ, ରାମଚନ୍ଦ୍ର ଖୁଣ୍ଟିଆ, ରମାକାନ୍ତ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଦର୍ଶକ ବନ୍ଧୁ, ସରକାର ଯଦି ଏମାନଙ୍କର ଦାବି ପୂରଣ ନ କରନ୍ତି, ତେବେ ଆନ୍ଦୋଳନ ଜିଲ୍ଲା ଏବଂ ବ୍ଲକ ସ୍ତରରେ ଆରମ୍ଭ ହେବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ତେବେ ଆପଣ କେଉଁ ଜିଲ୍ଲାରୁ ଭିଡ଼ିଓଟି ଦେଖୁଛନ୍ତି, ତଳେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ।